ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏପଟେ ଏଇ ଆମର ଗଛ ଲଙ୍କା ଗଛ ଲଗା ହେଇଛି। ଆଉ ଏଇଟା ଆମ ରୋଷେଇ ଘର। ଏଇଠି ଆମେ ସବୁବେଳେ ରୋଷେଇ କରୁ। ଜୀବନର ସବୁ ରାସ୍ତା ଯେଉଁଠି ସରେଓ ଅନ୍ଧାର ନଈର କୂଳେ କୂଳେ ଆଲୁଅ ଶୋଇଥାଏ ନିଘର ନିଦରେ, ସେଠି ଅବଶ୍ୟ ବନ୍ଦ ହୁଏ ଲାଭ ଓ ଲୋଭର ଖେଳ, କିନ୍ତୁ ଆରମ୍ଭ ହୁଏ ଭିନ୍ନ ଏକ ଜୟ ପାଠ, ଭିନ୍ନ ଏକ ଜୟ ଯାତ୍ରା। ଶୋଇଥିଲି, ଶୋଇକି ଉଠିଛି ଏବେ ଏବେ ଜଷ୍ଟ। ମା ପାଣି ନେଇକି ଯାଉଛନ୍ତି। ମା ପାଣି କଣ କରିବ? ଦର୍ଶକ ବନ୍ଧୁ, ଏ ଝିଅ ହେଉଛି ସେମିତି ଏକ ଭିନ୍ନ ଜୟ ଯାତ୍ରାର ପଥିକ। ସେଥିପାଇଁ ତ ସେ ବଞ୍ଚିଛି ତାଳପତ୍ରର ତେକାଳି ଭିତରେ। କଇଁଆ ମଞ୍ଜିର କଡ଼କଡ଼ ଶବ୍ଦ ଭିତରେ, ପୁଣି ପଣା ସଂକ୍ରାନ୍ତିର ପଣାର ମହକରେ। ପ୍ରକୃତରେ ହେଉଛନ୍ତି ୟୁଟ୍ୟୁବର ରାଣୀ ସିଂ। ପଖାଳ ଖାଇ କମାଲ କରିଥିବା ଇଶାକ ମୁନାକୁ ଆପଣ ଜାଣିଥିବେ, ହେଲେ ଏ ହେଉଛନ୍ତି ୟୁଟ୍ୟୁବ ଦୁନିଆର ଆଉ ଜଣେ ସେନ୍ସେସନ ରାଣୀ। ହେଇ ଏଇଟା ଆଙ୍କୁଡ଼ି କଇଁଆ ନା କ'ଣ କହନ୍ତି, ମୁଁ ଆଜି ପ୍ରଥମ ଥର ପାଇଁ ଖାଉଛି। ହେଇ ପୁରା ମୋଡ଼ି ମାଡ଼ି ହେଇଯାଇଛି। ଏଇ ଧଳା ଧଳା ଗୁରା ଖାଆନ୍ତି। ହେଇ ମଞ୍ଜି ବାହାର କରିଦେବ। ଯାଜପୁର ସହର ଉପକଣ୍ଠରେ ଥିବା ବାଣପୁର ଗ୍ରାମର ଭଡ଼ାଘରେ ରହୁଥିବା ପୀତାମ୍ବର ସିଂଙ୍କ ଝିଅ ରାଣୀ ସିଂ। ରାଣୀ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାଣୀ ନାମରେ ଖୋଲି ସେଥିରେ ଜନଜାତିର ଜୀବନୀ, ଖାଦ୍ୟପେୟ, ନୃତ୍ୟ ଗୀତ ଅପଲୋଡ କରୁଛନ୍ତି। ଆମେ ଟ୍ୟୁସନରୁ ଏବେ ଆସିଲୁ, ପୁରା ଜଷ୍ଟ ଆସିକି ଏବେ ପହଞ୍ଚିଛୁ, ଆଉ ଏବେ ଖାଇବୁ। 2022 ମାର୍ଚ୍ଚ ମାସରୁ ରାଣୀ ଆରମ୍ଭ କରିଥିବା ଏହି ୟୁଟ୍ୟୁବ ଚ୍ୟାନେଲରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିବା ବେଳେ ଏଥିରୁ ଟଙ୍କା ପାଇ ପରିବାର ପୋଷୁଛନ୍ତି ରାଣୀ। ଆଉ ଯେତେବେଳେ ବାପାଙ୍କ ହାତ କଟିଗଲା, ଆଉ ବାପା ପୁରା ନିରାଶ ହେଇ ପଡ଼ିଲେ, ଆଉ କହିଲେ ମୁଁ କିଛି କାମ କରିପାରିବିନି, କିଛି କରିପାରିବିନି, ଆଉ ତମେ ଘରକୁ ପଳାଅ, ଏମିତି ବି କହିଥିଲେ ଆମକୁ। ଆଉ ସେମିତି କହିଥିଲେ ଆଉ, କିନ୍ତୁ ଆମେ ମା ମନା କଲେ ଆମେ ଆଉ ଗଲୁନି। ସେମିତି କହିଲୁ ହଁ ଆପଣ ସମସ୍ତେ ସେମିତି ରହିବା, ଏମିତି କରିକି ୟୁଟ୍ୟୁବ ଚ୍ୟାନେଲ ଖୋଲିଲୁ ଗୋଟେ। ତାପରେ ସେଇଠୁ ଏବେ ପଇସା ଆସୁଛି, ଆଉ ବହୁତ ଖୁସି ଲାଗୁଛି, ଆଉ ସେଇଥିରେ ଆମେ ଚଳୁଛୁ। ଆଉ ମୋର ଆଗକୁ ଇଚ୍ଛା ଅଛି ଭଲ ୟୁଟ୍ୟୁବର ହେବାକୁ, ଆଉ ଡ୍ୟାନ୍ସ କରିବାକୁ, ଆଉ ଗୀତ ଗାଇବାକୁ, ଆଉ ଡ୍ରଇଂ କରିବାକୁ, ସେସବୁ ମୋତେ ଭଲ ଲାଗେ। ଆଉ ଆକ୍ଟିଂ ବି ଟିକେ ଟିକେ ମୋତେ ଭଲ ଲାଗେ କରିବାକୁ, ସବୁକିଛି ମୋତେ ଭଲ ଲାଗେ। ଆଉ ପାଠ ବି ପଢ଼ିବାକୁ ବହୁତ ଇଚ୍ଛା ଅଛି ମୋର ଆଗକୁ ଭଲ ପାଠ ପଢ଼ିବାର। ମୋର ମେନ୍ କଥା ହେଲା, ମାନେ ଯଦିଓ ମୁଁ ଯେତେବେଳେ ତାଙ୍କୁ ସକ୍ଷମ ଦେଇପାରିଲେନି, ନିଜେ ନିଜେ ସେମାନେ ସକ୍ଷମ ହେଇକି ୟୁଟ୍ୟୁବ୍ କରିକି ସେମାନେ ପାଠ ପଢ଼ିପାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆହୁରି ଆଗକୁ କେମିତି ବଢ଼ିବେ, ମାନେ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆଗକୁ କେମିତି ଭଲ ପାଠ ପଢ଼ିକି ଭଲ ମଣିଷ ଠିକ ହେବେ। ପୂର୍ବରୁ ରାଣୀଙ୍କ ବାପା ପୀତାମ୍ବର ସିଂ କାମ କରୁଥିବା ସମୟରେ ହାତ କଟି ଯାଇଥିଲା, ଆଉ ସେ ମନସ୍ଥ କରିଥିଲେ ନିଜ ଗାଁ କେନ୍ଦୁଝର ପାନସୀ ଝରଣାକୁ ଚାଲିଯିବାକୁ। ହେଲେ ଇଚ୍ଛା ଶକ୍ତି ଆଉ କିଛି କରିବାର ଛୁଙ୍କ ନେଇ ବାପାଙ୍କୁ ଅଟକାଇଥିଲେ ରାଣୀ, ଆରମ୍ଭ କରିଥିଲେ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ। ଏବେ ସେ ବେଶ କିଛି ଅର୍ଥ ଉପାର୍ଜନ କରି ନିଜର ପାଠପଢ଼ା ଖର୍ଚ୍ଚ ସହ ଭାଇର ପାଠପଢ଼ା ଖର୍ଚ୍ଚ ଏବଂ ଘର ଖର୍ଚ୍ଚ କରିପାରୁଛନ୍ତି। ରାଣୀଙ୍କ ଇଚ୍ଛା ନିଜେ ପାଠ ପଢ଼ି ଆଗକୁ ଜଣେ ଭଲ ୟୁଟ୍ୟୁବର ହେବା ସହ ପରିବାର ପାଇଁ ଏକ ଘର ନିର୍ମାଣ କରିବେ। ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଟ୍ରାଇବ୍ ବ୍ଲଗର ରାଣୀ, ଆଉ ତାକୁ ମୁଁ ଭିଡ଼ିଓ କରିବାରେ, ଆଉ ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ, ଆଉ ଥମ୍ବନେଲ ବନେଇବାରେ ତାକୁ ସାହାଯ୍ୟ କରେ। ଭଲ ନେ ଦେଖୁଛନ୍ତି, ଦିନକୁ 5,000-6,000 ଏମିତି ଦେଖୁଛନ୍ତି ଆଜ୍ଞା। ଆଉ ଏମିତି ଆମର ଡେଲି ଲାଇଫ ଯେଉଁ ବ୍ଲଗ ସେଇଟା ନେ ଆମେ ତିଆରି କରୁଛୁ ଆଜ୍ଞା। ଏହା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଜନଜାତି ସମ୍ପ୍ରଦାୟର, ଏକଲବ୍ୟ ସମ୍ପ୍ରଦାୟର ଲୋକ ହେଇ ବର୍ତ୍ତମାନ ଏକଲବ୍ୟ ଯେଭଳି ଲକ୍ଷ୍ୟ ଭେଦ କରିଥିଲେ ଏବଂ ନିଜେ ନିଜେ ସାଧନା କରିଥିଲେ, ତା ନିଜର ସାଧନା ବଳରେ ସେ ବର୍ତ୍ତମାନ ଏତେ ଲୋକଙ୍କର ପ୍ରଶଂସା ଭାଜନ ହେଇପାରିଛି ଯେ କେବଳ ତା ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ତାଙ୍କ ସମ୍ପ୍ରଦାୟ ପାଇଁ ନୁହେଁ, ଆମ ଛାତ୍ରଛାତ୍ରୀଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ତାଳପତ୍ରରେ ପେଁକାଳି ତିଆରି କରିବା। କୁହାଯାଏ ପଙ୍କରେ ପଦ୍ମ ଫୁଟେ, ହେଲେ ରାଣୀ ପଙ୍କରେ ପଦ୍ମ କି ନା ତାହା ତ କହି ହେବନି, କିନ୍ତୁ କିଛି କରିବାର ଇଚ୍ଛା ଆଜି ତାଙ୍କୁ ସଫଳ କରାଇଛି ନିଶ୍ଚୟ। କଇଁଆ ମଞ୍ଜି ଆଉ ଏବେ ନିଆଁରେ ପୋଡ଼ିବି, ତାପରେ ଖାଇବି ଛେଚିକି। ଛେଚି ହବ
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଟାଣ ବଢ଼ିଆ ରହୁଛି, ଆପଣ ବି ଖାଇକି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।